ଗତ 2024 ଡିସେମ୍ବର 5 ତାରିଖ ଦିନ ବାଲେଶ୍ୱର ଜିଲ୍ଲାର ଐତିହାସିକ ଗ୍ରାମ ବୋଇତାରେ କୁରାଳ ପଞ୍ଚମୀ ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପୌରାଣିକ ଲୋକକଥା ଅନୁସାରେ, ଆଗରୁ ମଣିଷ ଖାଦ୍ୟ ରାନ୍ଧିବା ଶିଖିନଥିଲା। ଏହା ଦେଖି ପାଳନକର୍ତ୍ତା ବିଷ୍ଣୁ ଚିନ୍ତିତ ହୋଇଯାଇଥିଲେ ଏବଂ ତାଙ୍କ ଦେହରୁ ସ୍ୱେଦ ବା ଝାଳ ନିର୍ଗତ ହୋଇଥିଲା। ଏହି ସ୍ୱେଦରୁ ଦିବ୍ୟ ପୁରୁଷ ରୁଦ୍ରପାଳ ଜାତ ହୋଇଥିଲେ। ବ୍ରହ୍ମାଙ୍କ କନ୍ୟା ରତ୍ନେଶ୍ୱରୀଙ୍କ ସହ ରୁଦ୍ରପାଳ ବିବାହ କଲା ପରେ କୁରାଳ ବା କୁମ୍ଭକାରଙ୍କର ସୃଷ୍ଟି ହୋଇଥିଲା। ସେଥିପାଇଁ କୁମ୍ଭକାରଙ୍କୁ ବିଷ୍ଣୁଅଂଶୀ ମଧ୍ୟ କୁହାଯାଏ। ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା କୁମ୍ଭକାର ମାଟିର ପାତ୍ର ନିର୍ମାଣ କରିଥିଲେ ଓ ପରେ ଏହାଦ୍ୱାରା ମଣିଷ ପାକ ଖାଦ୍ୟ ବା ରନ୍ଧା ଖାଦ୍ୟ ସେବନ ଆରମ୍ଭ କରିଥିଲା। କେତେ ଆନନ୍ଦରେ ପ୍ରଭୁ, କେତେ ଆନନ୍ଦରେ ପ୍ରଭୁ, ଭକ୍ତ କରି ପୂଜା ତୋର। କୁମ୍ଭକାର ପରିବାର, ରତ୍ନେଶ୍ୱରୀ, ରୁଦ୍ରପାଳ ସଙ୍ଗିଛନ୍ତି ନାରାୟଣ। ଏହି ପୌରାଣିକ କଥାବସ୍ତୁକୁ ବଞ୍ଚାଇ ରଖିବା ପାଇଁ ଐତିହାସିକ ଗ୍ରାମ ବୋଇତାରେ କୁମ୍ଭକାରମାନେ ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀରେ କୁରାଳ ପଞ୍ଚମୀ ପର୍ବ ବହୁ ଆନନ୍ଦରେ ପାଳନ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ କୁରାଳ ଚକ୍ର ଏବଂ ପୁହାଣକୁ ମଧ୍ୟ ପୂଜା କରାଯାଇଥାଏ। ଏଠି ବୁଇତା ଗ୍ରାମରେ କୁମ୍ଭକାର ମାନଙ୍କର ଏଇଟା ବାର୍ଷିକ ଏବଂ କୌଳିକ, ତାଙ୍କର ଯେଉଁ କୁମ୍ଭକାର ମାନେ ତାଙ୍କର କୂଳ ବେଉସା ବା କୁରାଳ ଚକ୍ରରେ ଯେଉଁ ମାଟି ହାଣ୍ଡି ଅନେକ ଜିନିଷ ଗଢ଼ନ୍ତି, ସେଇମାନଙ୍କର ତାଙ୍କର କୌଳିକ ପୂଜା, କୁମ୍ଭକାର ମାନଙ୍କର ଲକ୍ଷ୍ମୀନାରାୟଣ ପୂଜା। ଏବଂ ପୂଜାର ପ୍ରଥମ ଦିବସରେ ଘଟୋତ୍ଥାପନ ପୂଜା। ଘଟୋତ୍ଥାପନ ପୂଜା ସରିଲା ପରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶୋପଚାର ବିହିତ ପୂଜା ହୁଏ। ଯଜ୍ଞ ଆଦି କର୍ମ ହେଇ ବିଭିନ୍ନ ବ୍ରତୀମାନେ ଆସନ୍ତି, ତାଙ୍କର ବିଭିନ୍ନ ପ୍ରକାର ଭୋଗ ଏଠି ଅର୍ପଣ କରନ୍ତି। ଭୋଗ ଅର୍ପଣ କରିସାରିଲା ପରେ ସେମାନେ ତାଙ୍କର ନିଜ ନିଜ ଘରକୁ ଯାଆନ୍ତି ଏବଂ ଏହି ପୂଜାଟି 3 ଦିନ ଧରି ଏ ବୋଇତା ଗ୍ରାମରେ ଚାଲେ ଏବଂ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ହୁଏ। ଐତିହାସିକ ଗ୍ରାମ ବୋଇତାର ମୂଳ ବାସିନ୍ଦା କୁମ୍ଭକାରମାନେ ଧୁମଧାମରେ ଏହି ପର୍ବ ଶତାଧିକ ବର୍ଷ ପୂର୍ବରୁ ପାଳନ କରି ଆସୁଛନ୍ତି। ସମସ୍ତ ଗ୍ରାମବାସୀ ମଧ୍ୟ ଏହି ପୁରାତନ କୌଳିକ ପରମ୍ପରାକୁ ଏକତ୍ରିତ ହୋଇ ଉପଭୋଗ କରିଥାନ୍ତି।